আজি নিৰ্বাচন চলিছে এই নিৰ্বাচন পৰিপ্ৰেক্ষীৰে বুথ গ্ৰহণ কেন্দ্ৰ মানকৰে যোন মানে আজি এই প্ৰক্ৰিয়াৰে এই গণতন্ত্ৰৰ মা পৰ্বৰে যোন মানে নিজক নিয়োজিত কৰি গোটেই লেখা বুথ্ৰ সৰ্বনিম্ন দহ জৰকাৰী চাকিৰি কৰ্মচাৰী ভাই মানে সেই কাৰ্যৰে নিয়োজিত হৈ যা আজি ফিডবেক মিলা ସେଥିରୁ ସତୁରି ଭାଗ ଲୋକ ଭୋଟ ଦେଇପାରୁନାହାନ୍ତି ଯଦି ଆମେ ହିସାବ କରିବା ଓଡ଼ିଶାରେ ସଇଁତିରିଶ ହଜାର ଛଅଶହ ଛଅ ବୁଥ ବର୍ତ୍ତମାନ ସୁଦ୍ଧା ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ସରିବା ପାଇଁ ଯାଉଛି ଆଜି ବର୍ତ୍ତମାନ ଆରମ୍ଭ ହୋଇଛି ଏଥିରେ ସିଓ ମହୋଦୟ କହୁଛନ୍ତି ଯେ ଏକତିରିଶ ହଜାର ପୋଷ୍ଟାଲ୍ ବାଲେଟ୍ ମିଳିଛି ଏଥିରେ ତ ନିୟୋଜିତ ଅଛନ୍ତି ଲକ୍ଷେରୁ ଅଧିକା কর্মচারী বন্ধু যে গোটি বুথে সর্বনিম্ন ভোট কাজ লাগুচ আই জন আরক্ষী রাউন্ট পুলিশ এবং সেই জন রো গাড়ি যে ড্রাইভর আসুচার হেল্পর আসুকছেন আকুর যদি হিসাব আমি নবা তাহলে একত্রিশ হাজার কমিটি হব আজ তো দশ হাজার সাতশো ভোট বুথে ভোট হচ্ছে ইয়ে লক্ষাধিক লক্ষ অধিকা କର୍ମଚାରୀ ଏଥିରେ ସନ୍ତୁଷ୍ଟ ମାନେ ସମ୍ପୃକ୍ତି ଅଛି ଏଥିରେ ଏକତିରିଶ ହଜାର ପୋଷ୍ଟାଲ୍ ବାଲେଟ୍ ମିଳିବାର ଅର୍ଥ କେଉଁଠି ନା କେଉଁଠି ଆମେ ଯେଉଁ ପ୍ରକାର ପ୍ରକ୍ରିୟା କରିଛେ ସେ ପ୍ରକ୍ରିୟାରେ କେଉଁଠି ତ୍ରୁଟି ଅଛି ତେଣୁ ମୋର ନିବେଦନ ଯେଉଁ ପଞ୍ଚମ ପାଳିର ଯେଉଁ ଭୋଟ୍ ହେବା ପାଇଁ ଯାଉଛି ଏକ ତାରିଖ ଦିନ ତାକୁ ସୁଧାରନ୍ତୁ ଯେଉଁ ଜାଗାରୁ କର୍ମଚାରୀମାନେ ନେବେ ପୂର୍ବରୁ ତ ସେମାନେ ଟୁଏଲ୍ ସି ଫର୍ମ ଟୁଏଲଭ ବି ଫର୍ମ ସେମାନେ ଆପ୍ଲାଏ କରିଛନ୍ତି କିନ୍ତୁ ପୋଷ୍ଟ ଅଫିସ୍ ମାଧ୍ୟମରେ ଯେଉଁ ଥାର୍ଟିନ୍ ବି ଫର୍ମ ତାଙ୍କ ପାଖରେ ପହଞ୍ଚିବା କଥା ସେ ପହଞ୍ଚୁନାହିଁ ଅନ୍ ସ୍ପଟ ସେମାନଙ୍କୁ ସେ ସୁବିଧା ଦିଆଯାଉ ସିଓ ମହୋଦୟ ଆର ଦାୟିତ୍ୱ ନିଅନ୍ତୁ ନେଲେ ଏଥିରେ କିଛି ନହେଲେ ଶେଷ ପର୍ଯ୍ୟାୟରେ ମଧ୍ୟ କମ୍ ସେ କମ୍ ଅଶୀ ଭାଗ ଲୋକ ତ ଯାଆନ୍ତୁ କି ତିରିଶ ଭାଗ ଲୋକ ମାତ୍ର ଦେଉଛନ୍ତି ସତୁରି ଭାଗ ଲୋକ ବଞ୍ଚିତ ହେଉଛନ୍ତି ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ